ଝୁମ୍ପୁରା ବ୍ଲକର ଅସନପାଠାରେ 3 ଦିନ ଧରି ବଡ଼ାମ ପୂଜା ଓ ଚାଙ୍ଗୁ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। କମିଟି ତରଫରୁ ପ୍ରଥମ ଦିନ ସ୍ଥାନୀୟ ପୁଷ୍କରିଣୀରୁ କଳସ ଆଣି ଘଟ ସ୍ଥାପନ କରିବା ସହ ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଠାକୁର ବଡ଼ାମଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ସହ ପୂଜକ ଚନ୍ଦ୍ର ହାସ୍ୟ ନାୟକ ଦ୍ୱାରା ବିଧି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ବଡ଼ାମ ପୂଜା ଓ ଚାଙ୍ଗୁ ନୃତ୍ୟକୁ ଉତ୍ସାହିତ କରିବା ପାଇଁ ପୂର୍ବତନ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ, ସମାଜସେବୀ ରଞ୍ଜନ ନାୟକ, ମାନଗୋବିନ୍ଦ ନାୟକ, ଯୋଗେଶ୍ୱର ନାୟକ, ଦେବେନ୍ଦ୍ର ନାୟକ, ହଟକେଶ୍ୱର ନାୟକ, ଶିରିଷ ଚନ୍ଦ୍ର ନାୟକ ଯୋଗଦାନ କରି ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଥା ପରମ୍ପରାକୁ ବଜାଇ ରଖିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଚାଙ୍ଗୁ ନୃତ୍ୟ ଦଳ ଯୋଗଦାନ କରି ପୌରାଣିକ ବିଷୟକୁ ଚାଙ୍ଗୁ ନୃତ୍ୟ ମାଧ୍ୟମରେ ପରିବେଷଣ କରି ଶହ ଶହ ଦର୍ଶକଙ୍କୁ ବିମୋହିତ କରିଥିଲେ। ଚାଙ୍ଗୁ ନୃତ୍ୟକୁ ପରିଚାଳନାରେ ସହଯୋଗ କରିଥିଲେ ଅର୍ଜୁନ ଚରଣ ନାୟକ, ଆର୍ତ୍ତତ୍ରାଣ ନାୟକ, ରତ୍ନାକର ନାୟକ, ପୀତାମ୍ବର ନାୟକ ପ୍ରମୁଖ। ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ। ବୈତରଣୀ ଖବର।